ପରିବା ଖାଇ ଖାଇ ବୋର୍ ହେଇଗଲେ ନ କି ନା ହେଲେ ଘରେ କିଛି ପରିବା ନାହିଁ ନ ଆଉ ଆପଣଙ୍କୁ କିଛି ଗୋଟେ ସ୍ପେଶାଲ ବନାବାର ଅଛି ରୁଟି ପୁରୀ ପରଟା ସାଙ୍ଗେ ଖାଇବାର ଲାଗି ତ ଆଜିର ଏଇ ରେସିପି ଥରେ ନିଶ୍ଚିତ ଭାବେ ଟ୍ରାଏ କରିବି ନମସ୍କାର ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼୍ ଡିଶ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏଇ ରେସିପି ପିଆଜର ଗୋଟେ ମଜାଦାର ଟେଷ୍ଟି ରେସିପିଟି ଦେଖନ୍ ଦେଖବାର ଲାଗି କେତେ ସୁନ୍ଦର ଦିଶୁଛେ ଯେ ଖାଇବାର ଲାଗି ତାନ ବି ବଢ଼ିଆ ହେଇଛେ ମାନେ ରୁଟି ପୁରୀ ପରଟା ସାଙ୍ଗେ ସବ୍ କରିବାର ଲାଗି ଗୋଟେ ପରଫେକ୍ଟ ରେସିପିଟି ଯେନ୍ଟାକି ଆମେ ବନେଇ ପାର୍ମା ମାତ୍ର 10 ମିନିଟ୍ରେ ବିନା କିଛି ମସଲା କଷା ନା ସୋରିଷ ବଟା କିଛି ନାଇଁ ଲାଗେ ସାଙ୍ଗେ ସାଙ୍ଗ ମାନେ 5-10 ମିନିଟ୍ ଭିତରେ ରେଡ଼ି କରିପାର୍ମା ଇ ରେସିପିଟା ତ ଚାଲୁନ୍ ଦେଖିଦେମା ଆଉ ଇ ରେସିପିଟା ବନାବାର୍ ଲାଗି ଆମକୁ ନିହାତି ଭାବେ ଦରକାର ପଡ଼ବା ପିଆଜ ଆଉ ଦେଖନ୍ ମୁଇଁ ନେଇଛେ ମିଡ଼ିୟମ୍ ସାଇଜ୍ର 7-8 ପିଆଜ ଆଉ ତାକେ ଚାର ଖଣ୍ଡ ଖଣ୍ଡେ କାଟି ସାରିଲା ପରେ ତ ସବୁ ପାଖୁଡ଼ାକେ ଇ ପ୍ରକାର ଅଲଗା ଅଲଗା କରି ରଖି ନେଇଛେ ଆଉ ଏଛେଙ୍କା ଆମେ ଯିମା ରାନ୍ଧବାର ପ୍ରୋସେସ୍କେ ଆଉ ଦେଖୁନ୍ ହେଥିର୍ଲାଗି ଗ୍ୟାସ୍ ଅନ୍ କରିକିରି ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ କଢ଼େଇ ଗରମ କରିଦେଇଛେ କଢ଼େଇଟା ଗରମ ହେଇଆସିଲାନ ଏଛେଙ୍କା ଆମେ ଥିରେ ଦେମା ଗୋଟେ ବଡ଼ ଚାମଚରେ 3 ଚାମଚ ରିଫାଇନ୍ ଅଏଲ୍ ଆଉ ତେଲଟା ଗରମ ହେଲା ପରେ ଆମେ ଥିରେ ଦେମା ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ତାର୍ ସାଙ୍ଗେ ଦେମା 2 ତେଜପତ୍ର ଆଉ 2 ପିଞ୍ଚ ବାଗେ ହିଙ୍ଗୁ ତାପରେ ସବୁକେ ଟିକେ ଭଲରେ ମିଶେଇ ଦେଇକରି ଆମେ ସେ ଦେମା କଞ୍ଚା ମିର୍ଚା ମୁଇଁ ନିଛେ 3 କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି କରି ଏନ୍ତା କରି ତାର୍ପରେ ଏଥିରେ ଦେମା 1.5 ଚାମଚ ଅଦା ରସୁଣର ପେଷ୍ଟ ତାର୍ପରେ ସବୁକେ ଟିକେ ଚଲେଇ ଦେଇକରି ଆମେ ଟିକେ କଷି ନେମା ଯେଉଁଥିରେକି ଅଦା ଆଉ ରସୁଣର କଞ୍ଚା ବାସନା ଟିକେ ପଲେଇ ଯିବା ମସଲାକେ ଟିକେ କଷି ସାରିଲା ପରେ ଏଛେଙ୍କା ଆମେ ଦେଇଦେମା ପିଆଜ ଆଉ ଯେନ୍ଟା ଆମେ ଆଗରୁ ରେଡ଼ି କରି ରଖିଛୁ ଏସବୁ ପିଆଜର ପେଟ୍ରସ ମାନଙ୍କୁ ଆମେ ଏନ୍ତା କରି ଦେଇଦେମା ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେଙ୍କା ଏସବୁକେ ଆମେ ଭଲ କରି ମିକ୍ସ କରିକିରି ଟିକେ ଭାଜିଦେମା ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି ଏଛେଙ୍କା ଏସବୁକେ ଆମେ କଭର୍ କରିଦେମା 1 ମିନିଟ୍ ଲାଗି 1 ମିନିଟ୍ ପରେ ଆମେ କଭର୍ଟା ଖୋଲିକିରି ଦେଖମା ଆଉ ଦେଖୁନ୍ ପିଆଜଟା ଟିକେ ସିଝିଲା ଭାବେ ଦିଶୁଛେ ମାନେ 1 ମିନିଟ୍ ଲୋ ଫ୍ଲେମ୍ରେ ସିଝାଇଲା ପରେ ଏଛେ ପିଆଜ ସବୁ ଟିକେ ଟିକେ ସିଝି ସିଝି ଆସିଲାନ ଏଛେଙ୍କା ଆମେ ଦେଇଦେମା ଟମାଟୋ ଆଉ 2 ଟମାଟୋକେ ମୁଇଁ ଗ୍ରାଇଣ୍ଡିଂ କରିଦେଇକିରି ପେଷ୍ଟକୁ ରଖିଛେ ସେ ପେଷ୍ଟଟା ଆମେ ଏଛେଙ୍କା ଇଥିରେ ଦେମା ତାର୍ପରେ ସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ମିକ୍ସ କରିନେମା ସବୁକେ ଭଲ କରି ମିକ୍ସ କରିକରି ଟିକେ କଷି ଦେଲା ପରେ ଏଛେଙ୍କା ପାତଘଟାର କଞ୍ଚା ବାସନାଟା ପଳେଇ ଯାଇଥିବା ଆଉ ତାର୍ ସାଙ୍ଗେ ପିଆଜ ବି ଟିକେ ସିଝି ଆସିଥିବା ଏଛେଙ୍କା ଆମେ ଦେଇଦେମା କିଛିଟା ଡ୍ରାଏ ମସଲା ଯେନ୍ତାକି 1/2 ଚାମଚ ଦେମା ହଳଦୀ ପାଉଡ଼ର 1/2 ଚାମଚ ଦେମା ରେଡ଼୍ ଚିଲି ପାଉଡ଼ର ଆଉ ତାର୍ ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍ ତାର୍ପରେ ଏଥିରେ ଦେମା 1 ଚାମଚ ଜିରା ପାଉଡ଼ର ଆଉ 1.5 ଚାମଚ ଧନିଆ ପାଉଡ଼ର ତାର୍ପରେ ସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଟିକେ ମିକ୍ସ କରିକରି କଷି ଦେମା ଗ୍ୟାସ୍ ଫ୍ଲେମ୍କେ ଲୋରେ ରଖିକରି ସବୁକେ ଭଲ ଭାବେ ମିକ୍ସ କରିକରି ଟିକେ କଷି ଦେଲା ପରେ ଦେଖନ୍ ମସଲା ସାଙ୍ଗେ ସବୁ ମିଶିକରି ପିଆଜଟା ଆମର ଯେତିକି ଦରକାର ସେ ହିସାବରେ କଷି ହେଇଆସିଲାନ ଏଛେଙ୍କା ଗ୍ୟାସ୍ ଫ୍ଲେମ୍କେ ପୁରାପୁରି ଲୋ କରିଦେଇକରି ଗୋଟେ ଜିନିଷ୍ଟେ ଦେମା ଆଉ ସେଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ୍ଟେ ଆଉ ସେଟା ହେଲା କ୍ରିମ୍ ମୁଇଁ ନେଇଛେ ମାର୍କେଟ୍ର ରେଡ଼ିମେଡ଼୍ କ୍ରିମ୍ ଆପଣ ଚାହିଁବେ ବେଲେ ଘରେ ବନେଇକରି ବି ନେଇପାରିବେ ଗୁରସର ସର୍କେ ଟିକେ ହାତ ଏନ୍ତା ଫେଟି ଦେଇକରି 3-4 ଚାମଚ ଏଥିରେ ଆଡ଼୍ କରିଦେବେ ଆଉ ଏଇ ସର୍ କି ଫ୍ରେଶ୍ କ୍ରିମ୍ ଏ ପିଆଜ ତରକାରୀରେ ଗୋଟେ ମେନ୍ ଇନ୍ଗ୍ରିଡ଼ିଏଣ୍ଟସ୍ଟିଏ ଏଇଟାକି ବିଲକୁଲ ବି ସ୍କିପ୍ ନାଇଁ କରିବେ ଆଉ ଦେଖନ୍ ଇଟା ହୁଏ ତା ଟେଷ୍ଟ ଯେନ୍ଟାକି ଆମର ତରକାରୀକେ ବହୁତ ହି ଟେଷ୍ଟି ଆଉ ରିଚ୍ ଫ୍ଲେଭର୍ ଦେବା ଦେଖନ୍ ସବୁକେ ଭଲ କରି ଆଉ ଥରେ ଘାଣ୍ଟି ଦେଇକରି ମିକ୍ସ କରିସାରିଲା ପରେ ଦେଖନ୍ ତରକାରୀଟା କାଁ ଦିଶୁଛେ ଯେ ଗ୍ୟାସ୍ ଫ୍ଲେମ୍କେ ଏକଦମ ଲୋ ରଖିଥିବେ ନହେଲେ ଅଫ୍ କରିଦେବେ ଆଉ ତାର୍ ସାଙ୍ଗେ ଏଛେଙ୍କା ଆମେ ଦେମା
କିଛିଟା ଫ୍ଲେଭର ବାଲା ଜିନିଷ ଆଉ ଦେଖୁନ୍ ହେତିର୍ ଲାଗି ମୁଇଁ ରଖିଛେ ଦୁଇ ଚାମଚ କସୁରୀ ମେଥି ଆଉ ହାତେ ଏନ୍ତା ନେଇକରି ଟିକେ କ୍ରସ୍ କରିକିରି ଆମେ ଯେ ଦେମା ତାର ପରେ ସବୁକେ ଆଉ ଥରେ ଘାଣ୍ଟି ଦେଇକିରି ଆମେ ଟିକେ ମିକ୍ସ କରିନେମା ଆଉ ମନେ ରଖିଥିବେ ଏଛା ଗ୍ୟାସ୍ ଅଫ୍ ଫ୍ଲେମ୍ଟା ପୁରାପୁରି ଅଫ୍ କରିଦେବେ ଆଉ ଏଛାଙ୍କା ଏ ସବୁକେ ଭଲରେ ମିକ୍ସ କରିସାରିଲା ପରେ ଆମେ ସେଥିରେ ଦେମା ଅଧା ଚାମଚ ଗରମ ମସଲା ଆଉ ଗୋଟେ ମୁଠା କଟା ଧନିଆ ପତର ତାପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କରିସାରିଲା ପରେ ଗରମା ଗରମ ସର୍ଭ କର୍ମା ଆମ ପସନ୍ଦର ପୁରୀ ହଉ ପରଟା ହଉ କି ରୁଟି ସାଙ୍ଗେ ଦେଖନ୍ ପୁରା ରେଡ଼ି ହେଇସାରିଛେ ସର୍ଭ କର୍ବାର୍ ଲାଗି ଆଜିର ଇ ରେସିପିଟା ବହୁତ ଝଟପଟ ରେଡ଼ି ହଉଥିବା ଗୋଟେ ଟେଷ୍ଟି ରେସିପିଟି ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା ବୋଲିକରି ଥରେ ଏ ପ୍ରକାର ନିହାତି ଭାବରେ ଟ୍ରାଏ କରୁନ୍ ଆଉ ଖାଉନ୍ ଆଉ ଖୁଆନ୍ ଦେଖିବେ ସମସ୍ତଙ୍କୁ ଭଲ ଲାଗ୍ବା ଆଉ ଆଜିର ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗ୍ଲା ଲାଇକ୍ଟେ ତ ନିହାତି ଭାବେ କରିବେ ଆଉ କେହି ଯଦି ନୂଆ ଦେଖୁଛେ ମୋର ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିବାକେ ନାଇଁ ଭୁଲ୍ବେ ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସାଙ୍ଗେ ସେୟାର୍ ବି କରୁନ୍ ଆଜି ରହୁଛେ ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ୍ ପଡ଼୍ମା ଜୁହାର୍।